ଏତେ ରାଗ ଗୋ ରକ୍ଷା ଏବଂ ବେଆଇନ ଭାବେ ଗୋ ଚାଲାଣ ହଉଛି କହିଲେ ଏତେ ରାଗ ହେଇଯାଉଛି, ଦୁର୍ବ୍ୟବହାର କିଏ କରୁଛନ୍ତି ଦେଖନ୍ତୁ ଟିକେ ଟିଭି ସ୍କ୍ରିନରେ। ଜର୍ନାଲିଷ୍ଟ କର ଅନୁରୋଧ କରୁଛି ଚାଲନ୍ତୁ। ପ୍ରଧାନ ଗାଈ ଚାଲାଣ କରୁଛି ବୋଲି ପ୍ରମାଣିତ କଲା, ମୁଁ ନ୍ୟୁଜ କରିବା ପାଇଁ ଆସିଥିଲି ଆଜ୍ଞା। ମୋର କଣ ଦୋଷ ଥିଲା ମତେ ତମେ ଭିତରେ ପୁରେଇଲ? ମୁଁ ସାମ୍ବାଦିକ ବୋଲି ପରିଚୟ ଦଉଛି, ତାପରେ ମତେ ଜବରଦସ୍ତ ମା ବୋଲି ନେଇ ସଦୁଛ କି ସାମ୍ବାଦିକ? ଇଏ କହିବ ଚାଲିବ ପ୍ରଧାନ ସାମ୍ବାଦିକ ଏଇଭଳିଆ ଉତ୍ତର ଦଉଛି? ମତେ କାଲି ପୁରେଇକି ଯୋଉ ମାଡ ମୋ ଜାକେଟ ଫାକେଟ ଚିନି ଚାରି ପକେଇଛି, ଦେଖନ୍ତୁ ଆଜ୍ଞା। ଆଜି ଫରୱାର୍ଡ କରିଛି ମତେ ସଲିଳ ପ୍ରଧାନ ଗାଈ ଚାଲ କାହାକୁ କିଏ କରିଛି ଭିଜୁଆଲରୁ ଜଣାପଡୁଛି ଯେ କୋଭଳି ଭାବେ ଇଏ ଦୁର୍ବ୍ୟବହାର କିଏ କରୁଛି ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି।